से कानू आउ एक न्यू ब्लॉग को आपण मानक स्वागत करुच्ची। चलो देखिए आम घर कौन कौन कर देखिए से करेन्ट पड़े आम घर कौन कौन कर सब देखिए युवाक मारी पूरा बुले रखाई आमसे देखिपारे मारी सब प्रेसर मारी रखाई प्रेसर पलैला कौन करिया आम कौन कौन कर तेल लगे कौन करूँ छुआ मृत्यु ये अच्छी कुकुड़ मान दाना दे कुकुड़ मान दाना दे कौन हो बेपार हाँ फाटी जा कौन दौर दौड़ फाटी जा आने कौन तरकार कर देखिपारे सब तरकार बना हो ठीक कहू ना कौन कहू हाँ सब्जी सब बना हो देखिपारे प्रबल गरम हो चाबी देल दाना देखिपारे दाना दे सुहा खाई चलती करवा तो दुनिया देखिपारे कुकुड़ा दाना कुकुड़ा घर कूह चलती अधा काम कूह तो जा जंगल एरिया देखा दाना फाना दिखाई देखा चाबी बर्तमान खोलिका भीतर को जा कुकुड़ा दाना खाई शोई पड़ दाना मान कुकुड़ा ने शोई कुकुड़ा ने पानी टिके देगा पानी देगा सुस्तर पूरा से देखिपारे कुकुड़ा मैंने पानी पिया आकुल देखा बहुत खराब है कौन करवा पानी टे आण पानी पीबे आहरी से चाबी का चाबी पर गला लॉक दवा लॉक कर दिया
ସଉରି ବର୍ତ୍ତମାନ ଆସୁଛି କୂଅ ଖୋଳିବ ଖାଲି। ହଉ ଆବେ ଯିବା ଦାଣ୍ଡ ଆଡ଼େ। କ'ଣ କରୁଛି ଆମ ଘର ଦେଖିଛ ଗରମ ଯୋଗୁଁ ଚାଳ ଘର ବେଟର। ଖରାଦିନେ ତରକାରୀ ବସିଛି ବାଇକଟା ପଡ଼ିଛି ଆଉ କ'ଣ କରିବା। କ'ଣ କରୁଛନ୍ତି ଦେଖନ୍ତୁ ଦୋକାନଟା ଏଠି ଦେଖୁଛି ଆପଣଙ୍କୁ ଦୋକାନ କାଳିଆ ଡାଳ କାଳିଆ କ'ଣ କରୁଛି ଆଉ ଦେଖିବା। ହଉରି ହଉ ଆରେ ଖୁଡ଼ି କ'ଣ କରୁଛନ୍ତି ଦେଖିବା। ଖୁଡ଼ିର କ'ଣ ସବ୍ଜି ହେଇଛନ୍ତି ଡାଲମା ନା କ'ଣ। କାଳିଆ ଖାଲି ଗାଡ଼ି ଚଲାଉ ସବୁଦିନ। ଖାଇବା ଡ୍ୟାନ୍ସ କଲୁ ଡ୍ୟାନ୍ସ କରିବା କିଛି ଶିଖିନି। ମାନେ ଦେଖିବା ସେ କାଳି ଆଣିବା ବେଳକୁ ବର୍ତ୍ତମାନ ଗୋଟେ ଡ୍ୟାନ୍ସ କରିବ ଗୋଟେ। ହଁ ଡ୍ୟାନ୍ସ କର ଗୋଟେ। କଙ୍କଡ଼ା ସବ୍ଜି ବନା ହଉଛି। ଖୁଡ଼ି ଯାକ କଙ୍କଡ଼ା ବନାଉଛନ୍ତି କଙ୍କଡ଼ା ତରକାରୀ କଲରଫୁଲ ହେଇନି ଆଉ ଲୁଣ ପକା ହଉଛି। ଖୁଡ଼ି ଲୁଣ ପକାଉଛନ୍ତି ଖୁଡ଼ି ସବୁ ହଳଦୀ ଗୁଣ୍ଡ ପକାଉଛନ୍ତି। କାଳିଆଟା କ'ଣ କରୁଛନ୍ତି କଙ୍କଡ଼ା ଝୋଳ। ଖୁଡ଼ି କହିଲା କ'ଣ ତରକାରୀ କରୁଛ କଙ୍କଡ଼ା ଝୋଳ ଖାଇବ ଯେ ଆସ ଖାଇବ କେତେ ଭଲ କଙ୍କଡ଼ା ନାଇଁ କି କଙ୍କଡ଼ା ତରକାରୀ ବନା ହଉଛି। ଆଉ ସବୁ କ'ଣ କରୁଛନ୍ତି ଦେଖିବା। ଏଇଟା କ'ଣ କରୁଛି ଯେ କ'ଣ କରୁଥିଲ ମୋ ପାଖରେ ଶୋଇଛି ଇଏ ଖାଉଥିଲ। କ'ଣ କରୁଛି ଆମ ଦୋକାନ ମାରୁନାହାନ୍ତି ସଉଦା ହେଇକା କାଳିଆକୁ ସଉଦା ହେ ହେଲାନି। କାଳିଆ ବର୍ତ୍ତମାନ ମଦ ପିଇକି ପଡ଼ିଛି ଦେଖନ୍ତୁ। କାଳିଆ କ'ଣ କରୁଛୁ ଏଠି ଜାଣିତ କିଛି ନାହିଁ ପୁରା ପୋକ ଖାଇଯାଇଛି। କାଳିଆ ଖାଲି ପଡ଼ିଛୁ କି ଆସନ୍ତୁ ଦେଖିବା। ସିଡ଼ି ଘର ବନେଇଛନ୍ତି ଅଧା ରହିଯାଇଛି ହାତ। କାଳିଆ ବର୍ତ୍ତମାନ ବାଇକ୍ ଚଲେଇନୁ ଚଲେଇଲୁ କିଛି ଶିଖିନି ଷ୍ଟାର୍ଟ ମାରିପାରୁନି ନୂଆ ଦେ ଷ୍ଟାର୍ଟ। ଲକ୍ କରୁଛି ଏ ଆମ ଦୋକାନ ଜୁମ୍ କରି ଦେଖାଉଛି କିଏ ଦୋକାନ ଅଛି କି ସେ ଦୋକାନ ନାହାନ୍ତି। କ'ଣ ସବୁ କରୁଛି ଖୁଡ଼ି ତାଙ୍କ ତରକାରୀ ଫରକାରୀ ହେଇଗଲା ନାଇଁ କି।